हेलो माइक टेस्ट 1 2 3 हाँ हाँ चल सब चल ठीक ठीक ମୁଁ ଆଜି ଆପଣମାନଙ୍କୁ ଗୋଟେ ମଦର ମଦୁଆର କାହାଣୀ କହିବି। ମଦଟା ଗୋଟେ ହେଉଛି ଚମତ୍କାର ଆଜି ପର୍ଯ୍ୟନ୍ତ ମୁଁ ବୁଝିପାରିନି ତାର ମହତ୍ଵ କ'ଣ। ମୋତେ ଆସିକି 18 ଛୁଇଁଲାଣି ମୁଁ କିନ୍ତୁ ଜାଣିପାରୁନି। ପିଲେ ଜାଣିବୁ ଖୋର୍ଦ୍ଧାରୁ ଆପଣ ଭୁବନେଶ୍ୱର ଯିବେ କିନ୍ତୁ ପାଣି ପିଇବା ପାଇଁ ଗୋଟେ ଟିବଲଟେ ପାଇବେନି। ମଦ ପିଇବା ପାଇଁ 4-5ଟା ମଦ ଦୋକାନ। ଆମ ଦେଶର ଭବିଷ୍ୟତ କେତେ ଆଡ଼େ ଆଗକୁ ଗଲାଣି ଦେଖନ୍ତୁ। ମରେ ମରିବ ଦରେ ଦରିଦ୍ର ହେବ କିନ୍ତୁ ଲୋକମାନେ ତା ବାଦ ବି ମଦ ପିଉଛନ୍ତି। ଅଲାଜିକ ଗୁଡ଼ା। ମୁଁ ଗୋଟେ ଲୋକକୁ କହିଲି ମଦ ମାରିଦବରେ ତୁ ପିଇନି ପିଇନି ପିଇନି। ସେ ଶୁଣିଲାନି। ମତେ କହିଲା ମଦ ମାରିଦିଏ ମତେ ପ୍ରମାଣ କରିକି ଦେଖା ସାଙ୍ଗେ ସାଙ୍ଗେ ତୋ ଆଗରେ ମଦ ଛାଡି। ମୁଁ କହିଲି ହଉ ଦେଖିଆ। ମୁଁ ଗୋଟେ ଗ୍ଲାସରେ ପାଣି ଆଣିଲି ଗୋଟେ ଗ୍ଲାସରେ ମଦ ଆଣିଲି ଗୋଟେ ମାଟି କାଟିକି ଦିଆ ଦିଟା ନେଇଲି ଗୋଟେ ପାଣିରେ ପକେଇଲି ଗୋଟେ ମଦରେ ପକେଇଲି। ମୁଁ କହିଲି ଦେଖ କହିଲା କ'ଣ? ମୁଁ କହିଲି ପାଣିରେ ଯୋଉ ଜିଆଟା ଅଛି ବଞ୍ଚିଛି। ସେ କହିଲା ମଲା ପାଣିରେ ଯୋଉ ଜିଆଟା ବେଶୀ ବଞ୍ଚିବନି ଆପଣ ମରିବ ପାଣିରେ ତ ଜିଆ ବଞ୍ଚେ। ତାପରେ ମୁଁ କହିଲି ମଦରେ ଯୋଉଟା ପଡ଼ିଲା ସେ କହିଲା ଏ ଭାଇ ବେ ମରିଗଲା ବେ ମରିଗଲା। ତାପରେ ମୁଁ କହିଲି କ'ଣ ବୁଝିଲୁ? ମୁଁ କହିଲି ମୁଁ ଆଗରୁ ଛୋଟ ଛୋଟ ଦିଟା ନିପି ମାରୁଥିଲି ଏବେ ଗୋଟେ କ୍ୱାଟ ପିଇଲି। ମୁଁ କହିଲି ତୁ କ'ଣ ବୁଝିଲୁ କି ବେ? କହିଲା ମଦ ପିଇଲେ ପେଟରେ ସବୁ ଜିଆ ମରିଯିବେ। ଏ ମଧୁଆଙ୍କୁ ଆପଣ ବୁଝିପାରିବେ ଏଇଟା ଘୋଡ଼ା ମଧୁଆଟା। ଆମ ଗାଁରେ ଗୋଟେ ମଧୁଆ ଅଛି ସେ ପର୍ଯ୍ୟନ୍ତ ମଦ ପିଇଛି। ତଣ୍ଟିରେ ହାତ ପୁରେଇକି ଗଳେଇକି ଦେଖୁଛି ମଦ ଏଠି ଅଛି ନା ନାହିଁ। ରାତି 1:30 2ଟା ବେଳକୁ ଫେରୁଛି ବାଟରେ କହୁଛି ସେ ଗାଡ଼ି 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 ଚାଲୁଛ ଏମିତି କହିଦେଇଛି ତ ଜୋତାଟାରେ ଚପଲଟାରେ ସେଇଠି ପଡୁଛି। କହୁଛି ବେ ଚପଲ ଚପଲ ତୁ ମୋ ପାଦରୁ ଖସିଗଲ ଚପଲ। ତୁ କ'ଣ ଭାବୁଛୁ ମୁଁ ଏଇଠି ଛିଡ଼ା ହେବି ମୁଁ ତ ଚପଲରେ ଆସି ପିନ୍ଧିବି ତୁ ସେଇଠି ଛିଡ଼ା ହେଇକି ମୁଁ ଆସି ପିନ୍ଧିବି ତୁ ଯୋଉ ପାଦରେ ନା ତୁ ସାରା ବାଟା କମ୍ପାନୀର ଛୁଆ ହେଲେ ମୁଁ ମୋ ବାପର ଛୁଆ ମୁଁ କ'ଣ ଚପଲ ପିନ୍ଧିବେ। ଦେଖନ୍ତୁ ମଧୁଆ ମାନେ ରାତି 1:30 2ଟାରେ କହୁଛି ଚପଲ ତୁ ଆସେ ମୋ ଗୋଡ଼ରେ ପିନ୍ଧି। ଏଇ ହେଉଛନ୍ତି ଘୋଡ଼ା ମଧୁଆ ଗୁଡ଼ା ଆଉ କିଛି ବିଶ୍ୱାସ କରିବନି। ମଧୁଆ ଅଛନ୍ତି ଗୋଟେ ପେଗ ମାରିଦେବେ ମଦ ଟିକେ ନରମିକି ଥିବେ ଚାଙ୍ଗା ହେଇଯିବେ। 2 ପେଗ ମାରିଦେବେ ପୁରା ଟୋଟାଲ ପୁରୀଟା ପଳେଇବେ। ପୁରୀରେ ଛିଡ଼ା ହେଇଥିବେ ଟୋଟାଲ ପୁରୀ ବୁଲିବ। ତାପରେ ଯେତେବେଳେ 5 ପେଗ ମାରିଦେବେ ପିଚୁ ରାସ୍ତା ଉପରେ ଯାଉଥିବେ ସେଇଠି ପଡ଼ିବେ ତାକୁ ହିରୋଇନ୍ ଭଳିଆ ଭାବି କିସ୍ କରିବେ। ଇଏ ହେଉଛି ମଦର କରାମତି। Thank you.